दुई भाई शोइछन्ते चिर निद्रारे एही समय रे सबु धन रत्न बोही नेबा मातांक पासको चलो भाई विलंबरे नाही प्रयोजन। जगा ए जगा अरे उठू राति पाई हेलानी सकाळ अरे उठू ओ भाई सोई पड़ आउ किछि क्षण ए जगा अरे उठू राति पाई गलानी रोसई करिबू आमे खाइबा परा अरे उठू नहीं भाई हंडारे अनेक प्रसाद अच्छी 4 दिन खाइले मध्य सरीबनी सोई पड़ भाई सोई पड़ भारी भोक अरे जगा अरे उठुनु उठिलु आमे खाइबा परा उठू भाई सोई पड़ुना सोई पड़ा मत कहीं भल लगुनि
ମୁଁ କିଛି ଖାଇବିନି ଶୋଇପଡ଼। ଭଲ କେମିତି ଲାଗିବ ଯେ ଖାଲି ତ ତୋର ସେଇ ଲକ୍ଷ୍ମୀ ଚିନ୍ତା। ଆମେ କ'ଣ ରୋଷେଇ କରି ଗଣ୍ଡେ ଖାଇପାରିବାନି? ଆରେ ଉଠୁ, ଉଠିଲୁ, ଆରେ ଉଠୁ ଜଗା। আরে জগা, এ জগা, আরে উঠু, আমি কোন ভূমিরে শয়ন করিছে? আরে উঠু, এ জগা। এ জগা, এ দেখ, আমি কোন ভূমিরে করিছে শয়ন? জগা ଏ କ'ଣ ହେଲା ଭାଇ? ଜଗା ହେଲେ ଏମିତି କେମିତି ହେଲା? ଜଗା ଆରେ ବଡ଼ ଦେଉଳ ଚାରିଦ୍ୱାର ଖୋଲା ଅଛି, ଭଣ୍ଡାର ଘର ଖାଲି ପଡ଼ିଛି। ସେତେବେଳୁ ମୁଁ ଡାକୁଛି, ଆରେ ଉଠୁ ଉଠୁ ବୋଲି ତୁ ଜମା ଉଠିବାର ନାହିଁ। ଚୋର ପଶି ସବୁ ନେଇଗଲେ। ଆରେ ଜଗା ଚାହିଁଛୁ କ'ଣ କହିଲୁ? ଗଲୁ ଭଣ୍ଡାର ଘର ଦେଖି ଆସିବୁ। ଆରେ ଯା। ତମେ ଠିକ କହିଛ ଭାଇ, ଭଣ୍ଡାର ଘର ଖୋଲା ଅଛି, ମୁଁ ଯାଇ ଦେଖିକି ଆସିବି। ଯାଉଛି ଭାଇ, ଯାଉଛି। ଆଜିକାଲି ଏ ଚୋର ଖଣ୍ଟ ମଦ୍ୟପ ଗୁଡ଼ାକୁ ପାରିହେବ ନାହିଁ। ଠାକୁର ଖାଇ ଖଟୁଲି ମଧ୍ୟ ଖାଇଦେବେ। ଶେଷରେ ଆମରୁ ଚୋରି କରି ଆମକୁ ଠକିବା ପାଇଁ ବସିଛନ୍ତି। ହଁ ହଁ, ଆମକୁ ଠକିବା ପାଇଁ ବସିଛନ୍ତି। ଭାଇ ଭଣ୍ଡାର ଘରେ ଆଉ କିଛି ନାହିଁ। ଭଣ୍ଡାର ଟୋପେ ହେଲେ ପ୍ରସାଦ ନାହିଁ। ଚୋରମାନେ ସବୁ ନେଇ ପଳାଇ ଯାଇଛନ୍ତି ଭାଇ, ସବୁ ନେଇ ପଳାଇ ଯାଇଛନ୍ତି। ସରିଗଲା ଭାଇ। ଆଜିଠାରୁ ଆମ ସୁଖର ସଂସାର ସରିଗଲା, ସରିଗଲା। ସବୁ ସୁଖ
ଅଗା ସବୁ ଦୁଃଖ ସହିବାକୁ ପଡ଼ିବ ତା ନହିଲେ ହସିବେ ତ୍ରିଲୋକ ଭାଇ କହିବେ ସବୁ ହରାଇ ବଡ଼ ଠାକୁର ଆଜି ହୋଇଛନ୍ତି ସର୍ବହରା ହେଲେ ଜଗା ତୁ ତ ଜଗତର କଥା ସବୁ ଜାଣିପାରୁଛୁ ମୁଁ ସିନା କିଛି ଜାଣିପାରୁନି ହେଲେ କହିଲୁ କିଏ ସେ ଆମର ଧନ ସମ୍ପତ୍ତି ଚୋରି କରି ନେଇଛି କହ ଭାଇ ଜଗା ସାଥୀ ହୋଇ କରିଲେ ଶୟନ ରତ୍ନ ପଲଙ୍କରେ ଜଗା କାଳ ନିଦ୍ରାରେ ଶୟନ କରିଲେ କ'ଣ କିଛି ଜାଣି ହୁଏ ଭାଇ ଜଗା ଆରେ ତୋ ହାତଟା କାହିଁ ଦେଖେଇଲୁ ମୋତେ ମୋ ଆଙ୍ଗୁଳିରେ ମଧ୍ୟ ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ଅଛି ହେଲେ ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ବିକ୍ରି କରିଦେଲେ କିଛି ଟଙ୍କା ହେବ ଆଉ କିଛି ଦିନ ଚଳିଯିବା ଭାଇ ଆଉ ତାପରେ ଦେଖିବା ହେଲେ ମୁଁ ସତ କହୁଛି ରେ ଜଗା ଯିଏ ଆମର ଧନ ସମ୍ପତ୍ତି ଚୋରି କରି ନେଇଛି ମୁଁ ତାକୁ କେବେ ହେଲେ ନ କରିବି କ୍ଷମା ହଁ ହଁ ମୁଁ ତାକୁ କେବେ ହେଲେ ନ କରିବି କ୍ଷମା ଭାଇ ଯିଏ କରିଛି ହରଣ ଆମ୍ଭର ସମ୍ପଦ ଅଚା ଛଡ଼ାଇବି ତାର ନିର୍ବୋଧ ସଙ୍ଗତ ମରିଛି ମୋତେ ହସି ଅଛି ଆନନ୍ଦ ଆମ୍ପୁଡ଼େ ପଡ଼ିଲେ ମୋର ପରେ ହେବ ମାରିବି ତାକୁ ପାଟେ ଫଟାଇବି ବୁକୁ କୁକୁର ପରି ମରିବ ମଳୟ ସେ ଏ ଉଦର ଜଳ ମୁଁ ଆଉ ସହିପାରୁନି ଭାଇ ମୋତେ କିଛି ଖାଇବାକୁ ଦିଅ ନିଜର କର୍ମଫଳକୁ ଅମଳ କରିବା ପାଇଁ ନିଜେ ତତ୍ପର ହୁଅନ୍ତୁ ଅନ୍ୟକୁ ଦୋଷଯୁକ୍ତ କରି ପଶ ନାହିଁ ତୁମେ ନର୍କର ପଥ ଜଗା ଭାଇ ଚାଲ ଏବେ ଆମେ କିଛି ଭୋଜନ କରିବା ପାଇଁ କରିବା ସଂଗ୍ରହ ତେବେ କରିବା ସଂଗ୍ରହ ଆସନ୍ତୁ ଅଗ୍ର ଚାଲ